ନମସ୍କାର, ମୁଁ ଆଦ୍ୟାଶା। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଝିଅ ଯେତେବେଳେ ତା ବାପ ଘରୁ ଶାଶୁ ଘରକୁ ଆସିଥାଏ ନା, ସେ ବହୁତ କିଛି ଆଶା ଓ ସ୍ୱପ୍ନ ନେଇ ଆସିଥାଏ। ଯେତେବେଳେ ମୁଁ ମୋ ବାପ ଘରୁ ଶାଶୁଘରକୁ ଆସିଥିଲି ନା, ମୁଁ ବି ବହୁତ କିଛି ଆଶା ନେଇ ଆସିଥିଲି। କିନ୍ତୁ ସିଚୁଏସନ୍ ଏମିତି କ୍ରିଏଟ୍ କଲା, ମୋ ଆଶା ଆଶାରେ ହିଁ ରହିଗଲା, ଯାହାକି ସମ୍ମାନ ସହିତ ଅପମାନ ତ ମୋତେ ଦୁଇଟା ଯାକ ଏକାଥରେ ମିଳିଥିଲା। ଆଜି ବି ଯେତେବେଳେ ସେଦିନ କଥା ମନେ ପଡ଼େ ନା, ମୋ ଆଖିରୁ ଖାଲି ଛଳ ଛଳ ହେଇ ଲୁହ ଆସିଯାଏ। ଏମିତି ଏକ ରାସ୍ତାରେ ଦିନେ ପାଦ ପକାଇଥିଲି, ଯାହାକି ମୋ ସାଥିରେ ଚାଲିବାକୁ କେହି ନଥିଲେ। ମୋ ଅସୁବିଧା ବେଳେ ମୋ ନିଜ ଲୋକ ହିଁ ମୋ ପାଖରୁ ଆଡ଼େଇ ଯାଇଥିଲେ। କିନ୍ତୁ ମୁଁ ଏକୁଟିଆ ଚାଲିବା ରାସ୍ତାରେ ଅଜଣା ଅପରିଚିତ ଲୋକମାନେ ପାଦ ବଢ଼ିଥିଲେ, ଆଉ ସେଇମାନେ ହିଁ ମୋତେ ଆଗକୁ ଯିବାକୁ ସାହସ ଦେଖାଇଥିଲେ। ଆଉ ତାଙ୍କର ଏଇ ସାହସ ମୋତେ ଏକୁଟିଆ ରହିବା ଶିଖେଇ ଦେଲା। ଆଉ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ, ଯେଉଁମାନେ ସବୁବେଳେ ଜାତି ଅଜାତିର ପ୍ରଶ୍ନ ଉଠାନ୍ତି। କାରଣ ମୋତେ ସାହାଯ୍ୟ କରିଥିବା ବ୍ୟକ୍ତି ଆମ ହିନ୍ଦୁ ଧର୍ମର ଜଣେ ଥିଲେ, ଅନ୍ୟ ଜଣକ ମୁସଲିମ ଧର୍ମର ଥିଲେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୁଁ ଜଣେ ହିନ୍ଦୁ ଧର୍ମର ହେଇ ମଧ୍ୟ ଗୁହାରି କରୁଛି, ସେ ମୁସଲିମ ଭାଇ ଜଣକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ କି ଏଇ 2026କୁ ମୋର କିଛି ବି ଆଶା ନାହିଁ, ଆଉ ଯେତିକି ମିଳିଛି ନା, ତାକୁ ହରେଇବାକୁ ବି ଚାହୁଁନାହିଁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।